କେତେ ସୁନ୍ଦର ଦେଖାଯାଉଛି ଭଜା ଆଉ ବହୁତ ଟେଷ୍ଟି ବି ଲାଗେ। ଗୋଟେ ଟି ସ୍ପୁନ୍ ସୋରିଷ ନେଇଛି, ଗୋଟେ ଟି ସ୍ପୁନ୍ ଜିରା ଲଙ୍କା, ଆଉ ଗୋଟେ ଶୁଖା ଲଙ୍କା ନେଇକି ପକେଇଦେବା। ଗୋଟା ରସୁଣ, ପିଆଜ, ଏଠି ଦୁଇଟା ମିଡିୟମ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି। ସସ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଦେଖନ୍ତୁ ପିଆଜଟା ଆମର ସଫ୍ଟ ହେଇଗଲାଣି। ଏବେ ଏବେ ଆମେ ସେଥିରେ ଆଡ୍ କରିବା କିଛି କଟା ହେଇଥିବା କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର ପକେଇବା। ହାଫ୍ ଟିସ୍ପୁନ୍ ହଳଦୀ ପକେଇବା। ଏବେ ଆମେ ବଏଲ୍ଡ ପଟାଟୋ ନେଇଛି ମୁଁ, ଏଇଟା ଚାରିଟା ପଟାଟୋ ମିଡିୟମ ସାଇଜ୍ର କାଟିକି ରଖିଛି, ସେଇଟା ବି ଆଡ଼୍ କରିଦେବା। ଏବେ ଯେମିତି ହଳଦୀଟା ଭଲ ଭାବରେ ଲାଗିଯିବ ସବୁଥିରେ, ଏବେ ଆମେ ଲୁଣ ପକେଇବା। ଲୁଣ ଆପଣ ଟେଷ୍ଟ ହିସାବରେ ପକେଇବେ। ଫ୍ଲେମ୍ଟାକୁ ଟିକେ କମେଇଦେବା। ଏଥିରେ ମୁଁ ମିଡିୟମ ସାଇଜ୍ର କ୍ୟାପ୍ସିକମ୍ର ହାଫ୍ ନେଇଛି। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଏଟାକୁ ରଖିବା। 4 ମିନିଟ୍ ହେଇଗଲାଣି ଆମର। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ପକେଇଦେବା। ଟିକେ ଖଟା, ଟିକେ ରାଗ ଲାଗିବ, ଘୋଡ଼େଇ ଦେବା। ପିସମ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ ଆମ ରେଡ଼ି ହେଇଗଲେ। ଆପଣ ଯଦି ଚାହିଁବେ ଏଇ ଷ୍ଟେଜ୍ରେ ଆପଣ ଧନିଆ ପତ୍ର ପକେଇ ପାରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ପକେଇନି ସେଥିପାଇଁ। ଏଇଟାକୁ ମୁଁ ରୁଟି ଭାତ ପତ୍ର ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏହି ରେସିପିକୁ ଟ୍ରାଏ କରିବେ ଓ ଜଣେଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।